फिर कहीं पे सीखला हाँ लास्ट बसला ना टिके अच्छे दी बज के सरी जीव 20 तारीख बाहर 21 तारीख बाहर 22 तारीख बाहर अंत 22 टाइम अच्छे कल दिन टाइम अच्छे गाड़ी अंदर खुली जाइछु खाली लगावटा बचे बुझछु इठाने बिल्कुल हाथ नहीं बजबर कथा बुझलु बुढ़ी तो नहीं भगवान था बिना लेस की चले नहीं आसे नहीं ट्रैक আছে ମୁଁ ଆଜି ଯାଉଛି ବାପାଙ୍କୁ କହିବି ମୁଁ ଆଜିର ବାହା ହେବି ତମେ ସମସ୍ତେ ଆସିବ ବାହାଘରକୁ ଆସିବ ଏମିତି ବାଜା ବଜେଇବ ନା ବର୍ତ୍ତମାନ ଯୁଗରେ ବାହାଘର କହିବି ତାପରେ ତମେ ସମସ୍ତେ ଆସିବ ଭୋଜି ଖାଇବା ନାଚିବା କେତେ ମଜା ହବ ଆଜି ବିଜେ ଅଛି ଗୋଟେ ପଡୁ ଆଉ ମୁଁ ଯାଉଛି କହିବି ସୁଧାର संध्या जाके करी से दी पूरा टाइट है वार्ता को मुड़ी देबो सरला ମୁଁ ଆଉ ପାଠ ପଢିବାକୁ ଯିବି ନା ए कोन नाही जे पाठ पढी मोते मास्टर मासी बाड़ी मोर पढी गला न डाड़ी ए बुआ कोनिया आनी दे कोनिया आनी दे बुआ कोनिया आनी दे गोटे बात कहबी ए बाबू तू तो बिहा करब जे नेमी बोलछु पहला टुकेले खुश सुनबो मते बाहा करि दियो
ବାହାଘର ହବ ମୋ ସାଙ୍ଗମାନେ ସମସ୍ତେ ବାହା ହେଇସାରିଲେଣି। उधार बैर कोरी मते जल्दी बिहार मते लाठी पड़ानो उधार बैर कोरी मते जल्दी बिहार कोई कन्या कन्या बोली मोते जाऊते चली कोई कन्या कन्या बोली मोते जाऊते चली ऐसे दोस्तों ऑटो फोकस हाँ এটা না অটো ফোকাস নেই না চালতে উঠে যাচ্ছে অতি অটো ফোকাস নেই ବାପା ମୋ ସାଙ୍ଗମାନେ ସମସ୍ତେ ବାହା ହେଇସାରିଲେଣି। ସେମାନେ କହିଲେ ତୁ ଯଦି ବାହା ନ ହବୁ ମୁଁ ଆମ ସାଙ୍ଗରେ ଆଉ ସାଙ୍ଗ ହବୁ ନାହିଁ। ଟୁକା ଗୋଟେ ତେଣୁ ଭୁଲି ଯାଉ ମତେ ଆଜି ତମେ ବାହା କରିଦିଅ। सोगी बाली हाथे देखीचे मोई गोरी धक धक से तो सपुरी मोई सोगी बाली हाथे देखीचे मोई गोरी धक धक से तो सपुरी मोई से तो मुरतिहा बनी से तो मुरतिहा बनी देखो कन्या नीते बाबू कन्या नीते देखो कन्या नीते ତତେ ବାହାଘର କରିବା ପାଇଁ ହେଲେ କି ଗୋଟେ ଝିଅ ଠିକ କରିବା ପାଇଁ ପଡିବ ହଁ ଝିଅଟେ ଠିକ ନ କଲେ କେମିତି ମୁଁ ବାହାଘର କରିବି ଠିକ କରନ୍ତୁ ଯାହା କରନ୍ତୁ ମତେ କିନ୍ତୁ ବିବାହ କରିଦିଅନ୍ତୁ। ଆରେ ଆବା ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡିବ ବାହା ନ କଲେ ମୁଁ ଆଉ ଘରେ ରହିବି ନାହିଁ ବାପା। ଠିକ ଅଛି ମୁଁ ମହାମନ୍ତ୍ରୀଙ୍କୁ ଆଦେଶ ଦଉଛି ସେ ଗୋଟେ ଝିଅ ଠିକ କରି ଆସିବେ ବେଶ ମୁଁ ଅପେକ୍ଷା କଲି ମୁଁ ବାହା ନ କଲେ ମୁଁ ଆଉ ତମ ଘରେ ରହିବି ନାହିଁ। ଠିକ ଅଛି ମହାମନ୍ତ୍ରୀ ତୁମେ ଯାଅ ଆମ ପୁଅ ବାହାଘର ହେବା ପାଇଁ ସେ ମୋ ଆଗରେ ସବୁ ପଇସା ନେଲାଣି ସ୍ୱରାଷ୍ଟ୍ର ରାଜ୍ୟରେ ରାଜାଙ୍କର ଗୋଟିଏ ବୋଲି ଅଳିଗଳ କନ୍ୟା ଅଛି ନାଁଟି ହଉଛି ତାର ସୁଧାଲୁଣୀ ସୁଧାଲୁଣୀ ଝିଅକୁ ତୁମେ ଠିକ କରି ଆସିବ ପୁଅର ଚିତ୍ର ଅଙ୍କନ ମଧ୍ୟ ନିଅ ଚିତ୍ର ଫଟୋ ଆଉ ସେ ଝିଅର ମଧ୍ୟ ଆଣିବ ଯାଅ मंत्री से फोटोटा धरि करी जाओ फोटोटा का भूली जाऊ तो ए सुमार पंडित आज्ञा चित्र फटो धरिकी आज्ञा राजा लिखित मोदी होई ये बोली आज्ञा बोले महामंत्री महामंत्री आज्ञा पंडित स्वराष्ट्र राज्य स्वराष्ट्र राज्य राजा को साक्षात करी आज्ञा ଝିଅର ନାମ ଏବଂ ପୁଅର ନାମ ଝିଅର ନାମ ହେଲା ସୁଧାଲୁଣୀ ପୁଅର ନାମ ହେଲା ବିଜୟଲକ୍ଷ୍ମୀ ଆଜ୍ଞା କୁଳ ପୁରୋହିତ ବ୍ରାହ୍ମଣଙ୍କୁ ଡକା କରାଇ ଏବଂ ଦି ଜଣଙ୍କର ନାମ ସୁଝେଇଲେ ମହାରାଣୀ ତାପରେ ଆଜ୍ଞା ପୁଅର ଚିତ୍ରପଟ ରାଜାଙ୍କୁ ପୁଅର ଝିଅକୁ ଏବଂ ରାଜାଙ୍କୁ ଦେଲେ ସେମାନେ ଦେଖି ମା ମାନେ ତାଙ୍କର ମନ ପସନ୍ଦ ହୋଇଗଲା ଆଉ ପୁଅର ମଧ୍ୟ ଆଜ୍ଞା ଚିତ୍ରଙ୍କର ଫଟୋଟିଏ ଧରି ମହାମନ୍ତ୍ରୀ ଆଜ୍ଞା ଶୁଭ ଲଗ୍ନ ଶୁଭ କିଛି ବାର୍ତ୍ତା କରାଇ ଏବଂ ଦେଖି ଚିତ୍ରପଟ ଧରିକି ଏବଂ ଦେଖି ମହାମନ୍ତ୍ରୀ ଗମନ କଲେ ଆସିକି ମାଉସୀ ମାନଙ୍କ ରାଜାଙ୍କୁ ଦେଖା କରାଇଲେ